ଦବା ଦରକାର। ଏ ଯେଉଁପରି ଖରା, ଏ ଖରାରେ ପିଲାଗୁଡ଼ାକ ଚାଲିଯିବେ, ଲୋକ ମରିଯିବେ, ଆମର ଗୋଟେ ହାବିଟ ବସିଲେ ଅଛୁ। ପରଦିନ ଏଇ ଖରାରେ ଗୋଟେ କାରଖାନା କରିଛି, ଗୋଟେ ପ୍ରୋଜେକ୍ଟ କରିଛି ବରୁଣେଇ ତଳେ ପରଦିନ ITC ଲୋକାଲ ଗୋଟେ ପିଲା ବାହାରିବେ ଚାକିରି ଦେଇ ବଗାଳୁଆ ଚାକିରି ଦେଇଛି ଖରାରେ ବସିଥିବ। କାଲି ରେଲୱେ କଲୋନୀ ଲୋକ କଲୋନୀ ଏ ଗରିବ ଲୋକଗୁଡ଼ା 60-70 ବର୍ଷ ହେଲା ଥିଲେ, 25ଟା ଘର କାଲି ଭାଙ୍ଗିଦେଲା, 200 ଘର ଭାଙ୍ଗିଥା ତାକୁ ଯାଇ ଆଗରେ ଠିଆ ବୋଲି ରହିଗଲା, କିଛି ତାଙ୍କର ବ୍ୟବସ୍ଥା ନାହିଁ, ଖରାରେ ମରିଯାଇଥାନ୍ତେ। 4 ଜଣଙ୍କୁ ଆମେ ମେଡିକାଲ ନେଲୁ, ସାଲାଇନ୍ ଫାଲାଇନ୍ ଦେଇ ଭଲ କଲୁ, ଖାଇବା ପିଇବାକୁ ଦେଲୁ। କାଲି ଯାହା ହଉ କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ସେ କାଲି ତାକୁ ମ୍ୟୁନିସିପାଲିଟି ଜରିଆରେ ରୋଷେଇ କରି ଦେଇଛି। ମୁଁ ଏଇନେ ଯାଇଥିଲି, ଆଜି ତାଙ୍କୁ ଆଶ୍ରୟସ୍ଥଳୀ ନେଇ ରଖାଯାଇଛି, ଖରାରେ ସେ ଚଲବଲ ହଉଥିଲେ, ସେଇଠି ତାଙ୍କୁ ଖାଇବା ପିଇବା ଦିଆଯିବ। ଏ ସମୟରେ କ'ଣ ଭାଙ୍ଗିବା କଥା, ଭାଙ୍ଗିବାର ସିଜିନ୍ ଅଛି। ଏଇ ଉଦୁଟିଆ ଖରାରେ ଏ ଘର ସବୁ ଭାଙ୍ଗି ଦେଇକି ପିଲାଗୁଡ଼ାକୁ ମାରିଦେବା କଥା, ଲୋକଗୁଡ଼ା ମାରିଦେବା କଥା,